ରାଜା ଲକ୍ଷ ଲକ୍ଷ ଲୋକ କାଟିକି ଦୟାନଦୀରେ ଭସେଇଦେଲା। ପାଣି ଏ ମନ୍ଦିର ନାଁ ହେଉଛି ଶାନ୍ତିସ୍ତୂପ। କାହିଁକି ଶାନ୍ତିସ୍ତୂପ ଦିଆଗଲା ନା ଏଠି ବୁଦ୍ଧ ଏ ଏ ଯିଏ ହେଉଛନ୍ତି ପୂଜ୍ୟ ଗୁରୁଜୀ ଏ ଏ ମନ୍ଦିର ବନେଇଛନ୍ତି ଗୁରୁଜୀ। ମାନେ ଏଇ ଧବଳେଶ୍ୱର ମନ୍ଦିରରୁ ଧଉଳିକୁ ଯିବା ପାଇଁ ବି ରାସ୍ତା ଅଛି। ନର୍ମାଲି ଲୋକ ଧଉଳି ଆସିକି ପଳେଇ ଯାଆନ୍ତି, ଜାଣିପାରନ୍ତିନି। ଧଉଳି ଲାଷ୍ଟ 2 ମନ୍ଥ କି 3 ମନ୍ଥ ହବ ପୁରା ରିନୋଭେସନ ହେଇଛି, ପୁରା ମସ୍ତ ବନା ହେଇଯାଇଛି। ଇଏ ଯେଉଁ ଦେଖୁଛନ୍ତି କଲରିଂ ହବା, ଇଏ ଯେଉଁ ଫ୍ଲୋରିଂ ସବୁ ଚେଞ୍ଜ ହେଇଯାଇଛି। ଆଉ ଟିକେ ସମୟ ପରେ ପୁରା ଫୁଲ୍ ହେଇଯିବ, ଲୋକମାନେ ପୁରା ଫୁଲ୍ ହେଇଯିବେ। ଧଉଳି କେବେ ବି ଖାଲି ରୁହେନା, ଯେହେତୁ ମୁଁ ପୁରା ମର୍ଣ୍ଣିଂ ଟାଇମ୍ରେ ଆସିଛି, ଖାଲି ଅଛି। ଏଇ ଯେଉଁ ଫ୍ଲୋରିଂ ଦେଖୁଛନ୍ତି, ଏ ଟାଇଲ୍ସ ଆଗରୁ ନଥିଲା, ଏବେ ସବୁ କାମ ହେଇଛି। ଏପଟେ ସବୁ ସାଇଟ୍, ଏଇ ଯେଉଁ ସାଇଟ୍ ସବୁ ଦେଖୁଛନ୍ତି, ଏ ସବୁ କାମ ହେଇଛି। ଏଇ ଯେଉଁ ଲାଇଟ୍ ଅଛି, ଏ ଲାଇଟ୍ ପୁରା ଧଉଳିକୁ ଡାଇରେକ୍ଟ ମନ୍ଦିର ଉପରକୁ ପଡ଼େ। ଆଉ ଦେଖୁଛନ୍ତି ଏଇ ଯେଉଁ ଚେୟାର ଅଛି ନା, ଏଇଟା ଲାଇଟ୍ ଶୋ, ସନ୍ଧ୍ୟାବେଳେ ଯେଉଁ ଲାଇଟ୍ ଶୋ ହବ ଏଇଠି ସବୁ ଚେୟାର ପଡ଼ିଯିବ, ଆଉ ପୁରା ଦେଖିବେ। ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବେ, ମନ୍ଦିର ଅଛି। ଏ ମନ୍ଦିରକୁ ବି ମୁଁ ଆଗରୁ ଯାଇଛି। କଳିଙ୍ଗ ଅଶୋକ ଯେଉଁ ଲଢ଼େଇ ହେଇଥିଲା, ଅଶୋକ ରାଜା ଲକ୍ଷ ଲକ୍ଷ ଲୋକ କାଟିକି ଦୟାନଦୀରେ ଭସେଇଦେଲା। ପାଣି ଏତେ ଲୋକ ମାରିଦେଲା ଯେ ପାଣି ଗୁଡ଼ାକ ଲାଲ ହୋଇଗଲା ରକ୍ତ। ସେ ଯୁଦ୍ଧରେ ଜୟ କଲା, ଯୁଦ୍ଧରେ ଜୟ କରିକି ଆଉ ଯେଉଁ କଳିଙ୍ଗବାସୀ ଲୋକ ରହିଲେ, ଡିକ୍ଲାର କଲା ଯେ କିଏ ଯିଏ ଯାହା ମାଗ ମୁଁ ଦେବି, ପୁରା ଡିକ୍ଲାର କଲା। ଡିକ୍ଲାର କଲା ଭିତରେ କଳିଙ୍ଗର ଏଇ ଧଉଳି ପାହାଡ଼ ପାଦଦେଶରେ ଗୋଟିଏ ଗାଁ ଅଛି, ସେ ଗାଁ ନାଁ ହେଉଛି ଏକଚାଳିଆ। ଜଣେ ବୁଢ଼ୀ ମାଉସୀ ଆସିଲା, ତାର ଯୋଡ଼େ ପୁଅ ଯୁଦ୍ଧରେ ମରିଯାଇଛନ୍ତି। ସେ ମାଗିଲା ଗୋଟିଏ ପୁଅକୁ ମୋତେ ଦେ ଅଶୋକ ରାଜାକୁ, ମୋ ଯୋଡ଼େ ବିଧବା ବୋହୁ ଗୋଟିଏ ପୁଅକୁ ଦେ। ଅଶୋକ ରାଜା ମାରି ଜାଣିଛି କିନ୍ତୁ ବଞ୍ଚେଇ ଜାଣିନି, ସେ ଅସ୍ତ୍ର ଛାଡ଼ିକିରି ଏ ଜାଗା ଉପରେ ବୁଦ୍ଧଙ୍କ ଶରଣ ନେଇଥିଲା। ଏହାର ହିଷ୍ଟ୍ରି ଜାଣିକିରି ଜାପାନୀର ବୁଦ୍ଧିଷ୍ଟ ଲୋକମାନେ 1970 ମସିହାରେ ଆସିଲେ, 1972 ମସିହାରେ ମନ୍ଦିର ଉଦ୍ଘାଟନ କଲେ। ଏ ମନ୍ଦିର ଉଦ୍ଘାଟନ କରିଛନ୍ତି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଜୀ। ନେ ଏ ମନ୍ଦିର ନାଁ ହେଉଛି ଶାନ୍ତିସ୍ତୂପ। କାହିଁକି ଶାନ୍ତିସ୍ତୂପ ଦିଆଗଲା ନା ଏଠି ବୁଦ୍ଧଙ୍କର 5ଟା ଜିନିଷ ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା। ଏ 5 ଜିନିଷ ପାଇଁ ମନ୍ଦିର ବନା ହେଇଛି। ଏ ଏଇ ଯିଏ ହେଉଛନ୍ତି ପୂଜ୍ୟ ଗୁରୁଜୀ ଏ ଏ ମନ୍ଦିର ବନେଇଛନ୍ତି। ଗୁରୁଜୀ ହଁ, ଏ ଗୁରୁଜୀ ଫୁଜି ଗୁରୁଜୀ ଏ ମନ୍ଦିର ବନେଇଛନ୍ତି। ଏହାର ନୀତିକାନ୍ତି କେମିତି କ'ଣ ହୁଏ? ନୀତିକାମ ଯେମିତି ପୂଜା, ହିନ୍ଦୁ ଧର୍ମର ଯେମିତି ପୂଜା, ସକାଳୁ ପୂଜା ହେବ, ସେ ବାଜା ବାଜିବ। ତାଙ୍କର ମୂଳ ମନ୍ତ୍ର ହେଲା ନାମ୍ୟ ହୋ ରେଙ୍ଗେ କ୍ୟୋ। ଏ ମନ୍ତ୍ର ଦ୍ୱାରା ବାଜା ବାଜିବ, ବାଜା ବାଜିକି ଧୂପ ଚାରିପଟେ ବୁଲିବ, ସକାଳେ ସଞ୍ଜେ ଆଳତି ଯେମିତି ହେବା କଥା ହେବ ହେବ। ଏହା ତ କାମ ଆଙ୍କର ଠାକୁରଙ୍କର ଆଉ। ଧନ୍ୟବାଦ, ପୁରା ବଢ଼ିଆ। ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ ଇଏ ଯେଉଁ ଗୁରୁଜୀ ଦେଖୁଛନ୍ତି, ଇଏ ହେଲେ ଧଉଳି ମନ୍ଦିରର ପ୍ରତିଷ୍ଠାତା, ଯେମିତି କହୁଥିଲେ ବାବା ବାବା ଗୁରୁଜୀଙ୍କ ସେବାରେ ସମର୍ପିତ। ଦେଖନ୍ତୁ ମୁଁ ପୁରା ଧଉଳି ମନ୍ଦିର ଉପରେ ଅଛି ବର୍ତ୍ତମାନ। ଏଠି ପୁରା ଆସିଥିଲି, ଖରା ଏତେ ନଥିଲା, ବର୍ତ୍ତମାନ ଖରା ହେଇଗଲାଣି। ଦେଖ ଦେଖନ୍ତୁ କି ଆର୍ଟ ସବୁ ହେଇଛି। ଏଇଟା ହେଲା ଚାରିପଟ, ଯେଉଁ ଧଉଳି ଉପରେ ଯେଉଁ ଚାରିପଟ ବୁଲିବା ପାଇଁ ବୁଦ୍ଧ ଦେବଙ୍କ ମୂର୍ତ୍ତି ଚାରିପଟରେ ଅଛି। ଫଟୋ ବି ଦେଖନ୍ତୁ, ଯେଉଁ ଏପଟ ସାଇଡ୍ ଗୋଟେ ବ୍ୟାକ୍ ସାଇଡ୍ରେ ଅଛି ଯିବା ପାଇଁ, ସେଟା ତ ଫ୍ରଣ୍ଟ ସାଇଡ୍ ଥିଲା, ଏଇଟା ହେଲା ବ୍ୟାକ୍ ସାଇଡ୍। ଦୁଇପଟେ ଅଛି, ଏପଟେ ଅଛି, ଏପଟେ ବି ଅଛି, ସେପଟେ ଧବଳେଶ୍ୱରକୁ ଯିବା ପାଇଁ ଏପଟେ ଏପଟେ ଦୁଇପଟ ରାସ୍ତା ଅଛି। ଆମେ ମୁଁ ଆସିଥିଲି ଏପଟେ, ବର୍ତ୍ତମାନ ଯିବା ଏପଟେ। ସୋ ଆଜିର ଦିନ ଏଇଭଳି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।